ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଜେନା ଘର ବୋହୂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗକୁ। ଆଜି ସବୁ ମନ୍ଦିରରେ ଦର୍ଶନ କ'ଣ ପାଇଁ? ତ ଦିନଟି ଷ୍ଟାର୍ଟ ହେଇଥିଲା ଠାକୁର ଘରୁ। ଠାକୁର ଘରୁ ପୂଜା ସରିଲା ପରେ ଆମ ଗାଁରେ ଅବସ୍ଥିତ ଗ୍ରାମ ଦେବତୀ ମା ମଙ୍ଗଳା ବୁଢ଼ୀଙ୍କ ପାଖକୁ ଯାଇଥିଲୁ ଆମେ ପୂଜା ନେଇ। ଆଉ ସେଇଠୁ ପୂଜା ସାରି ଆମେ ପହଞ୍ଚି ଯାଇଥିଲୁ ଶିବ ମନ୍ଦିରରେ। ଶିବ ମନ୍ଦିରରେ ପୂଜା ସାରି ପହଞ୍ଚି ଯାଇଥିଲୁ ମା ପାର୍ବତୀଙ୍କ ପାଖରେ। ତାଙ୍କୁ ଦର୍ଶନ କରି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଗ୍ରାମରେ ଅବସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିରରେ। ଆଉ ସବୁ ମନ୍ଦିର ଆମର ଗୋଟେ ଜାଗାରେ ହିଁ ରହିଛି। ଆଉ ମୋ ସ୍ୱାମୀ ଆଗେ ଆଗେ, ଆଉ ମୁଁ ତାଙ୍କ ପଛେ ପଛେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ଫଲୋ କରିଛନ୍ତି, ସେମାନେ ତ ଜାଣିପାରିଥିବେ ଆମେ ମନ୍ଦିର କ'ଣ ପାଇଁ ଯାଇଥିଲୁ। ହଁ, ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ ଥିଲା। ସେଇଥିପାଇଁ ଆମ ଗାଁରେ ଯେତିକ ବି ମନ୍ଦିର ଅଛି, ଆମେ ସବୁଠାରେ ପୂଜା ଦେଲୁ ଆଉ ସବୁ ମନ୍ଦିରକୁ ଦର୍ଶନ କରିବା ପାଇଁ ବି ଯାଇଥିଲୁ। ଆଉ ମନ୍ଦିର କାହାକୁ କାହାକୁ ଯିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆଉ ସ୍ୱାମୀଙ୍କ ସହିତ ମନ୍ଦିର ଦର୍ଶନ କଲା ପରେ ଆମେ ଫେରିଥିଲୁ ଘରକୁ। ତାପରେ ପୁଣି ମୁଁ ରେଡ଼ି ହେଇଯାଇଥିଲି ଆମ ଜଳେଶ୍ୱରରେ ଥିବା ମା ଦକ୍ଷିଣ କାଳୀ ମନ୍ଦିରକୁ ପୂଜା ନେଇଯିବା ବୋଲି। ତ ଆମେ ସ୍ୱାମୀ ସ୍ତ୍ରୀ ଯାଇ ପହଞ୍ଚି ଯାଇଥିଲୁ ମାଙ୍କ ମନ୍ଦିରରେ। ଆଉ ସେଇଠୁ ପୂଜା ଦେଇ ସାରିଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା ଆଉ ମୋତେ ପ୍ରବଳ ମାତ୍ରାରେ ଭୋକ ବି ଲାଗିଥିଲା। ତ ଷ୍ଟେସନ ସାମ୍ନାରେ ଥିବା ଜଳଖିଆ ଦୋକାନରେ ଆମେ ଜଳଖିଆ କଲୁ। ତାପରେ ଗୋଟେ ମିନିଟ୍ ଲେଟ୍ ନ କରି ସ୍ୱାମୀ ସ୍ତ୍ରୀ ଫେରିଥିଲୁ ଆମେ ଘରକୁ। ଘରକୁ ପହଞ୍ଚିଲା ବେଳକୁ ବୋଉ ରୋଷେଇ କରିସାରିଥିଲେ। ଦିନଟି ବହୁତ ସ୍ପେଶାଲ ଥିଲା ମୋ ପାଇଁ। ସ୍ୱାମୀଙ୍କ ସହିତ ମନ୍ଦିର ଦର୍ଶନ, ୟାଠୁ ଭଲ ମୋମେଣ୍ଟ ଆଉ ଲାଇଫରେ କ'ଣ ହେଇପାରେ? ବାସ୍, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ସେ ନିରୋଗ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଯୋଉ ଗୁରୁଜନ ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ରହୁ ଆଉ ସାନମାନଙ୍କର ସ୍ନେହ ଭଲ ପାଇବା ଆମ ସାଥିରେ ଥାଉ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାଥ ଆମକୁ ନିହାତି ଦରକାର। କିଛି ଲୋକ ଆମ ଜୀବନରେ ମଲମ ପରି କାମ କରନ୍ତି ତ କିଛି ଲୋକ ଆମ ଜୀବନରେ ଲୁଣ ପରି କାମ କରନ୍ତି। ତ ମୁଁ ଜାଣିଛି, ଆପଣମାନେ ମୋ ଜୀବନରେ ମଲମ ହେଇ ଆସିଛନ୍ତି। ଏମିତି ଛୋଟ ମୋଟ କାମରେ ଦିନଟା ବି ବିତି ଯାଇଥିଲା ଆଉ ଆସି ହେଇଯାଇଥିଲା ସନ୍ଧ୍ୟା। ଆଉ ଭଗବାନଙ୍କ ପାଖରେ ସନ୍ଧ୍ୟା ଦେଇ ମୋର ଆଜିର ଦିନଟାକୁ ବି ମୁଁ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।